ନମସ୍କାର, ଜେଏସପି ଟିଭିର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଲୋପା ମୁଦ୍ରା। ଆସନ୍ତୁ ନଜର ପକାଇବା ସକାଳର ଖବର ଉପରେ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କଲ୍ୟାଣ ସିଂହପୁର ବ୍ଲକରେ ବାସ କରୁଥିବା ମମତା ରାଣୀ ସାହୁ ଗତବର୍ଷ ବନ୍ୟା ଯୋଗୁଁ ସର୍ବସ୍ୱ ହରାଇଥିଲେ। ତାଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରାଯାଇଥିଲା, ହେଲେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ନ ହେବାରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ମମତା। ସେପଟେ ପୋଲିସ ମମତାଙ୍କ ଠାରୁ କିରୋସିନ ଜବତ କରି ଅଟକାଇଛି।